नमस्कार जय जगन्नाथ वेलकम बैक टू इनालाक्सी चैनल। पूर्वर यह मु एफ एल एन मड्यूल वहाँकि मौलिक साक्षरता और ज्ञान मिशन मु नोट कु दुईटी चैनल रे अपलोड कर लिंक आपण मानी डेस्क्रिपन बक्से तेरे आज भिडे आम आलोचना करने एफ एल एन मॉड्यूल टू ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ ଏହି ମଡ଼୍ୟୁଲ୍ଟିକୁ ମଧ୍ୟ ଆମେ ଦୁଇଟି ପାର୍ଟରେ ଆଲୋଚନା କରିବା ମଡ଼୍ୟୁଲ୍ ଟୁ ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ ତେବେ ପ୍ରଥମେ ଆମେ ଆଲୋଚନା କରିବା ପାଠ୍ୟକ୍ରମ ବିବରଣୀ ଏହି ମଡ଼୍ୟୁଲରେ କ'ଣ ସବୁ ପାଠ୍ୟକ୍ରମ ରହିଛି ଚାଲନ୍ତୁ ତାହାକୁ ଆମେ ଥରେ ନଜର ପକାଇ ନେବା ଏହି ମଡ଼ୁଲରେ ରହିଥିବା ପାଠ୍ୟକ୍ରମ ଗୁଡ଼ିକ ହେଉଛି ଏଫ୍ଏଲ୍ଏନ୍ ପାଇଁ ଦକ୍ଷତା ଭିତ୍ତିକ ଶିକ୍ଷାର ଆବଶ୍ୟକତା ଦକ୍ଷତା ଭିତ୍ତିକ ଶିକ୍ଷାର ଧାରଣା ଏବଂ ଏଫ୍ଏଲ୍ଏନ୍ ପାଇଁ ଶିକ୍ଷଣ ଫଳାଫଳ ତା ସହିତ ଆମେ ଆଲୋଚନା କରିବା ଦକ୍ଷତା ଭିତ୍ତିକ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ ଏବଂ ରହିଛି ଭାରତରେ ଦକ୍ଷତା ଭିତ୍ତିକ ଶିକ୍ଷା ଆଡ଼କୁ ଅଗ୍ରସର ଏବଂ ଆମେ ପାର୍ଟ ଟୁରେ ଆଲୋଚନା କରିବା ଶେଷ ପାଠ୍ୟକ୍ରମଟିକୁ ଯାହାକି ରହିଛି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ରୂପରେଖ ଶିକ୍ଷଣ ଫଳାଫଳର ଲକ୍ଷ୍ୟ ଏବଂ କୋଡ଼ିଫିକେସନ୍ ଏହି ପାଠ୍ୟକ୍ରମଟିରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ତେଣୁ ଆମେ ଅନ୍ୟ ଏକ ପାର୍ଟରେ ଯାହାକି ପାର୍ଟ ଟୁରେ ଆମେ ଏହାକୁ ଭଲ ଭାବରେ ଆଲୋଚନା କରିବା ଚାଲନ୍ତୁ ଏବେ ଆମେ ପାଠ୍ୟକ୍ରମ ଗୁଡ଼ିକ ଆଲୋଚନା କରିବା ପ୍ରଥମେ ରହିଛି ଦକ୍ଷତା ଭିତ୍ତିକ ଶିକ୍ଷା ଓ ଶିକ୍ଷଣ ଫଳାଫଳ ସହିତ ପରିଚିତି ଇଣ୍ଟ୍ରୋଡ଼କ୍ସନ୍ କମ୍ପିଟେନ୍ସି ବେସ୍ଡ ଏଜୁକେସନ୍ ଆଣ୍ଡ ଲର୍ଣ୍ଣିଂ ଆଉଟ୍କମ୍ସ୍ ଟ୍ରାନ୍ସକ୍ରିପ୍ଟ ଦକ୍ଷତା ଭିତ୍ତିକ ଶିକ୍ଷା ଆଡ଼କୁ ପରିବର୍ତ୍ତନ ଆପଣମାନଙ୍କ ମନରେ ପ୍ରଥମେ ପ୍ରଶ୍ନ ଉଠୁଥିବ ଦକ୍ଷତା ଭିତ୍ତିକ ଶିକ୍ଷାରେ ପରିବର୍ତ୍ତନ କାହିଁକି ଆବଶ୍ୟକ ତେବେ ଏହାର ଉତ୍ତର ହେଉଛି ବର୍ତ୍ତମାନର ଶିକ୍ଷା ପ୍ରଣାଳୀ ବିଭିନ୍ନ ପରିସ୍ଥିତି ଓ ପୃଷ୍ଠଭୂମି ଭାଷା ଏବଂ ଭିନ୍ନ ଭିନ୍ନ ଶିକ୍ଷଣ ଆବଶ୍ୟକତାକୁ ଗୁରୁତ୍ୱ ଦିଏ ନାହିଁ ତେଣୁ ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ଏହାପରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍କୁ ଆଲୋଚନା କରିବା ଦକ୍ଷତା ଭିତ୍ତିକ ଶିକ୍ଷା କ'ଣ ଏ ସମ୍ବନ୍ଧରେ ଆମେ ମଡ଼୍ୟୁଲ୍ ୱାନରେ ମଧ୍ୟ ଆଲୋଚନା କରିଛେ ତେବେ ଚାଲନ୍ତୁ ଆମେ ଆଉ ଅଧିକ କିଛି ଆଲୋଚନା କରିବା ଦକ୍ଷତା ଭିତ୍ତିକ ଶିକ୍ଷା କ'ଣ ଦକ୍ଷତା ଭିତ୍ତିକ ଶିକ୍ଷାରେ ଶିଖିବା ପାଇଁ କିପରି ସମୟ ଦିଆଯାଉଛି ପିଲାମାନେ କିପରି ଦକ୍ଷତା ପ୍ରଦର୍ଶନ କରୁଛନ୍ତି ଆଡ଼କୁ ଗୁରୁତ୍ୱ ଦେଇଥାନ୍ତି ଏଠାରେ ଦେଖନ୍ତୁ ମୁଁ ସମୟ ଏବଂ ଦକ୍ଷତା ତା ତଳେ ମୁଁ ଅଣ୍ଡରଲାଇନ୍ କରିଛି କାହିଁକିନା ଆମେ ଏଇଥିରୁ ଜାଣିପାରିବା ସ୍ପଷ୍ଟ ଭାବରେ କି ଦକ୍ଷତା ଭିତ୍ତିକ ଶିକ୍ଷାରେ ସମୟକୁ ଆଗରୁ ଗୁରୁତ୍ୱ ଦିଆଯାଉଥିଲା କିନ୍ତୁ ପରିବର୍ତ୍ତନ କରାଯାଇ ଆମେ ଦକ୍ଷତା ପ୍ରଦର୍ଶନକୁ ଗୁରୁତ୍ୱ ଦେଉଛୁ ଯାହାକି ଦକ୍ଷତା ଭିତ୍ତିକ ଶିକ୍ଷାର ଗୋଟିଏ ଲକ୍ଷ୍ୟ ଏହାପରେ ପରବର୍ତ୍ତୀ ପଏଣ୍ଟଟିକୁ ଆଲୋଚନା କରିବା ଶିକ୍ଷଣ ସମୟ ଏବଂ ଶିଖିବାର ଉପାୟ ପ୍ରତ୍ୟେକ ପିଲାଙ୍କ ପାଇଁ ଭିନ୍ନ ହେବ ତୃତୀୟ ପଏଣ୍ଟ ରହିଛି ଦକ୍ଷତା ଭିତ୍ତିକ ଶିକ୍ଷାରେ ପିଲାମାନେ ଜାଣନ୍ତି ଯେ ସେମାନେ କ'ଣ ଶିଖିବା ଆବଶ୍ୟକ ଓ ସେମାନଙ୍କୁ କିପରି ମୂଲ୍ୟାୟନ କରାଯିବ ପରବର୍ତ୍ତୀ ପଏଣ୍ଟ ରହିଛି ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ବ୍ୟକ୍ତିଗତ ଦୁର୍ବଳତା ଓ ସାମର୍ଥ୍ୟ ଆଧାରରେ ଶିକ୍ଷା ଦିଆଯାଏ ଏବଂ ଶେଷ ପଏଣ୍ଟଟି ରହିଛି ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ସଫଳ ହେବା ପାଇଁ ସମାନ ସୁଯୋଗ ଦିଆଯାଏ ଏବେ ଦେଖିବା ଦକ୍ଷତା ଭିତ୍ତିକ ଶିକ୍ଷାର ଗୁରୁତ୍ଵ ଆକର୍ଷଣୀୟ ଏବଂ ଉଦ୍ଦେଶ୍ୟମୂଳକ ଶିକ୍ଷଣ କାର୍ଯ୍ୟ ପାଇଁ ଉପଯୁକ୍ତ ସୁଧରାତ୍ମକ ପଦକ୍ଷେପ ତା ସହିତ ସହପାଠୀ ଶିକ୍ଷାଦାନ ଏବଂ ସ୍ୱଶିକ୍ଷଣ ଏବଂ ଦକ୍ଷତା ଭିତ୍ତିକ ଶିକ୍ଷା ଶିକ୍ଷଣ ଫଳାଫଳ ଉପରେ ଧ୍ୟାନ ଦେଇଥାଏ ତେବେ ଏହିସବୁ ପଏଣ୍ଟ ଗୁଡ଼ିକ ଦକ୍ଷତା ଭିତ୍ତିକ ଶିକ୍ଷାର ଗୁରୁତ୍ୱ ଅଟେ ଏବେ ଆଲୋଚନା କରିବା ଦକ୍ଷତା ଭିତ୍ତିକ ଶିକ୍ଷାଦାନର ଲକ୍ଷଣ କ'ଣ ପଏଣ୍ଟ ୱାନ୍ ବୟସକୁ ଆଧାର କରାନଯାଇ ଶିକ୍ଷାର୍ଥୀମାନଙ୍କର ବର୍ତ୍ତମାନର ସ୍ତରକୁ ଆୟତ୍ତ କରିବା ପରେ ପରବର୍ତ୍ତୀ ସ୍ତରକୁ ଉତ୍ତୀର୍ଣ୍ଣ ହୁଅନ୍ତି ସେକେଣ୍ଡ ପଏଣ୍ଟ ହେଉଛି ସ୍ପଷ୍ଟ ମାପଯଜ୍ଞ ଫଳାଫଳ ବ୍ୟାଖ୍ୟା ଏବଂ ତୃତୀୟ ପଏଣ୍ଟ ହେଉଛି ଗଠନମୂଳକ ମୂଲ୍ୟାୟନ ଚତୁର୍ଥ ପଏଣ୍ଟ ହେଉଛି ବୁଝିବା ଏବଂ ପ୍ରୟୋଗ ନିଶ୍ଚିତ କରେ ଲାଷ୍ଟ ପଏଣ୍ଟ ରହିଛି ଏକାଧିକ କୌଶଳ ବା ଧାରଣାକୁ ମୂଲ୍ୟାୟନ କରେ ପରବର୍ତ୍ତୀ ଟପିକ୍ଟି ରହିଛି ଶିକ୍ଷଣ ଫଳାଫଳ ବା ଲର୍ଣ୍ଣିଂ ଆଉଟକମ୍ସ୍ ଶିକ୍ଷଣ ଫଳାଫଳ କ'ଣ ଶିକ୍ଷଣ ଫଳାଫଳ ଗୁଡ଼ିକ ହେଉଛି ଏକ ନିର୍ଦ୍ଦିଷ୍ଟ ଉକ୍ତି ଯାହା ଜଣେ ଶିକ୍ଷାର୍ଥୀ କିଛି ମାପଯଜ୍ଞ ଉପାୟରେ କ'ଣ କରିବାକୁ ସମର୍ଥ ହେବ ତାହା ବର୍ଣ୍ଣନା କରେ ଶିକ୍ଷଣ ଫଳାଫଳ ଗୁଡ଼ିକ କେବଳ ଶିକ୍ଷଣ ପ୍ରକ୍ରିୟା ପରେ ଚିହ୍ନଟ କରାଯାଇପାରିବ ଏବେ ଦେଖିବା ଦକ୍ଷତା ଭିତ୍ତିକ ଶିକ୍ଷା ବା କମ୍ପିଟେନ୍ସି ବେସ୍ଡ୍ ଏଜୁକେସନ୍ ସିବି ଇ ଏହାର ମୁଖ୍ୟ ବସ୍ତୁ ହେଉଛି କମ୍ପିଟେନ୍ସି ଏହି କମ୍ପିଟେନ୍ସିକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି ବା କମ୍ପିଟେନ୍ସିରେ ତିନୋଟି ଜିନିଷକୁ ଗୁରୁତ୍ୱ ଦିଆଯାଏ ଯେମିତିକି ପ୍ରଥମେ ହେଉଛି ନଲେଜ ବା ଜ୍ଞାନ ଏବଂ ଆଟିଚ୍ୟୁଡ଼ ବା ମନୋଭାବ ତୃତୀୟଟି ହେଉଛି ସ୍କିଲ୍ସ୍ ବା କୌଶଳ ଜ୍ଞାନ ମନୋଭାବ ଏବଂ କୌଶଳ ଏହା ଦ୍ୱାରା ପର୍ଯ୍ୟବେକ୍ଷଣ ଯୋଗ୍ୟ ଏବଂ ମାପଯୋଗ୍ୟ ଶିକ୍ଷଣ ଫଳାଫଳ ବା ଅବଜରବୁଲ୍ ଆଣ୍ଡ ମେଜରେବୁଲ୍ ଲର୍ଣ୍ଣିଂ ଆଉଟକମ୍ସ୍ ମିଳିଥାଏ ତା' ସହିତ ପିଲାମାନେ ବାସ୍ତବ ଜୀବନ ପରିସ୍ଥିତିରେ ଜ୍ଞାନର ସ୍ଥାନାନ୍ତର କରିପାରନ୍ତି ଟ୍ରାନ୍ସଫର୍ ଅଫ୍ ନଲେଜ ଇନ୍ ରିଅଲ ଲାଇଫ୍ ସିଚୁଏସନ୍ ଏହାପରେ ଦେଖିବା ମୂଲ୍ୟାୟନ ମୂଲ୍ୟାୟନ କାହିଁକି କରାଯାଏ ପ୍ରତ୍ୟେକ ଶିକ୍ଷଣ ପର୍ଯ୍ୟାୟ ପରେ ପିଲାମାନେ କେତେ ଶିଖିଲେ ତାହା ଜାଣିବା ପାଇଁ ଏବଂ ଶିକ୍ଷଣର ଦୁର୍ବଦ୍ଧ ସ୍ଥାନ ବା ହଟସ୍ପଟ୍ ଜାଣିବା ପାଇଁ ମୂଲ୍ୟାୟନ କରାଯାଏ ଏହାପରେ ଆଲୋଚନା କରିବା ଭାରତରେ ଦକ୍ଷତା ଭିତ୍ତିକ ଶିକ୍ଷା ପ୍ରଥମ ପଏଣ୍ଟ ଆଲୋଚନା କରିବା ଜାତୀୟ ଶିକ୍ଷାନୀତି ଏନ୍ ପିଇ ଉଣେଇଶହ ଛୟାଅଶୀ ସଂଶୋଧିତ ନୀତି ଉଣେଇଶହ ବୟାନବେ ଓ କାର୍ଯ୍ୟକାରୀ ଯୋଜନା ପି ଓ ଏ ଉଣେଇଶହ ବୟାନବେ ନ୍ୟୁନତମ ଶିକ୍ଷଣ ସ୍ତର ବା ଏମ୍ଏଲ୍ଏଲ୍ ସ୍ଥିରୀକୃତ ଉପରେ ଗୁରୁତ୍ୱାରୋପ କରିଛି ପରବର୍ତ୍ତୀ ପଏଣ୍ଟ ଆର୍ ଟି ଆର୍ ଦୁଇହଜାର ନଅ ଶିଶୁର ଦକ୍ଷତା ଜ୍ଞାନ ସଂଗଠନ ପାଠ୍ୟକ୍ରମ ପରିଚାଳନା କେନ୍ଦ୍ର ଏବଂ ଶିକ୍ଷକ ଏକ ସହାୟକକାରୀ ଭାବେ ପରିଗଣିତ ହେବେ ନେକ୍ସଟ ପଏଣ୍ଟ ଏନ୍ ସି ଆର୍ ଟି ଦୁଇହଜାର ପନ୍ଦର ପ୍ରାରମ୍ଭିକ ସ୍ତରର ବିଭିନ୍ନ ପାଠ୍ୟକ୍ରମ କ୍ଷେତ୍ର ପାଇଁ ଦକ୍ଷତା ଆଧାରିତ ଶିକ୍ଷଣ ଫଳାଫଳ ବା ଲର୍ଣ୍ଣିଂ ଆଉଟ୍କମ୍ସ ପ୍ରସ୍ତୁତ କରାଯିବା ପାଇଁ ପ୍ରୟାସ ଆରମ୍ଭ କରିଥିଲା ଶିକ୍ଷା ଅଧିକାର ଅଧିନିୟମ ବା ଆର୍ ଟି ଆର୍ ଦୁଇହଜାର ନଅ ଅନୁଯାୟୀ ଛଅରୁ ଚଉଦ ବର୍ଷ ବୟସର ପିଲାମାନଙ୍କ ପାଇଁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷାଦାନ କରିବାକୁ ଲକ୍ଷ୍ୟ ରଖିଛି ଏହା ଏକ ଅପ୍ରିଲ ଦୁଇହଜାର ଦଶରୁ ପ୍ରଣୟନ ହୋଇଛି ନେକ୍ସଟ ପଏଣ୍ଟ ଏକ ଆନୁମାନିକ ବିଦ୍ୟାଳୟରେ ଆୟ ସ୍ତର ଜାତି ଧର୍ମ ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ ପିଲାଙ୍କୁ ଗୁଣାତ୍ମକ ଏବଂ ସମତା ଶିକ୍ଷା ପ୍ରଦାନ କରିବା ପ୍ରୟାସକୁ ମାନ୍ୟତା ଦେଇଛି ଲାଷ୍ଟ ପଏଣ୍ଟ ହେଉଛି ସର୍ବନିମ୍ନ ଗୁଣବତ୍ତାମାନକ ଏବଂ ନିୟମ ମାନୁଥିବା ବିଦ୍ୟାଳୟଗୁଡ଼ିକୁ ସ୍ୱୀକୃତି ପ୍ରଦାନ କିମ୍ବା ପ୍ରତ୍ୟାହାର କରିବାକୁ ରାଜ୍ୟଗୁଡ଼ିକର କ୍ଷମତା ରହିଛି ଏବେ ଦେଖିବା ଆର୍ଟି ଇ ସଂଶୋଧନ ଉପରୋକ୍ତ ଆଲୋଚନା କରିଥିବା ପଏଣ୍ଟଗୁଡ଼ିକ ସଂଶୋଧନ କରାଯାଇଛି ତେବେ ଏହି ପଏଣ୍ଟଗୁଡ଼ିକ ଚାଲନ୍ତୁ ଆମେ ଆଲୋଚନା କରିବା ପ୍ରଥମେ ରହିଛି କୋଡ଼ିଏ ଫେବୃଆରୀ ଦୁଇହଜାର ସତରରେ ତେଇଶ ଦୁଇ ସଂଶୋଧନ ନିୟମ ଅନୁଯାୟୀ ସମସ୍ତ ରାଜ୍ୟଗୁଡ଼ିକ ପ୍ରାରମ୍ଭିକ ଶ୍ରେଣୀଗୁଡ଼ିକ ପାଇଁ ଶ୍ରେଣୀୱାରୀ ବିଷୟୱାରୀ ଶିକ୍ଷଣ ଫଳାଫଳ ପ୍ରସ୍ତୁତି ଏବଂ ନିର୍ଦ୍ଧିଷ୍ଟ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ ନିରନ୍ତର ସଂଖ୍ୟାପକ ମୂଲ୍ୟାୟନ କରିବା ଆବଶ୍ୟକ ନେକ୍ସଟ ପଏଣ୍ଟ ଏନ୍ ସିଆର୍ଟି ଦୁଇହଜାର ସତରରେ ପ୍ରତ୍ୟେକ ଶ୍ରେଣୀ ଓ ବିଷୟ ପାଇଁ ପ୍ରାରମ୍ଭିକ ସ୍ତରରେ ଶିକ୍ଷଣ ଫଳାଫଳ ବିକଶିତ କରିଛି ନେକ୍ସଟ୍ ପଏଣ୍ଟ ଦୁଇହଜାର ଉଣେଇଶରେ ମାଧ୍ୟମିକ ସ୍ତର ପାଇଁ ମଧ୍ୟ ଏନ୍ ସି ଆର୍ ଟି ଶିକ୍ଷଣ ଫଳାଫଳ ପ୍ରସ୍ତୁତ କରିଛି ତେବେ ଏହା ଥିଲା ଏଫ୍ଏଲ୍ଏନ୍ ମଡ଼୍ୟୁଲ୍ ଟୁ ର ପାର୍ଟ ୱାନ୍ ନୋଟ୍ସ ପାର୍ଟ ଟୁ ନୋଟ୍ ଗୁଡ଼ିକ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହୋଇଥିବ ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍ ଆଉ କମେଣ୍ଟ କରିଦେବେ ଥ୍ୟାଙ୍କସ୍ ଫର୍ ୱାଚିଂ